ଆସ ଆମେ ଗଣିବା। ଦୁଇଟି ବିନ୍ଦୁ ଓ ଦୁଇଟି ବିନ୍ଦୁ ମିଶି ଚାରୋଟି ବିନ୍ଦୁ। ତିନୋଟି ତାରା ଓ ଦୁଇଟି ତାରା ମିଶି ପାଞ୍ଚଟି ତାରା। ଚାରୋଟି ଇଟା ଓ ଚାରୋଟି ଇଟା ମିଶି ଆଠଟି ଇଟା। ଗୋଟିଏ ଫୁଲ ଓ ଦୁଇଟି ଫୁଲ ମିଶି ତିନୋଟି ଫୁଲ। ଖାଲି ଜାଗାରେ ସଂଖ୍ୟା ଲେଖିବା। ଗୋଟିଏ ସୂର୍ଯ୍ୟ ଓ ଦୁଇଟି ସୂର୍ଯ୍ୟ ମିଶି ତିନୋଟି ସୂର୍ଯ୍ୟ। ଏଠାରେ ଆମେ 3 ଲେଖିବା। ତିନୋଟି ଗୋଲାପ ଓ ତିନୋଟି ଗୋଲାପ ମିଶି 6ଟି ଗୋଲାପ। ଏଠାରେ ଆମେ 6 ଲେଖିବା। ଚାରୋଟି ତାରା ଓ ତିନୋଟି ତାରା ମିଶି ହେବ 7ଟି ତାରା। ତେଣୁ ଏଠାରେ ଆମେ 7 ଲେଖିବା। ଦୁଇଟି ଗୁଡ଼ି ଓ ଚାରୋଟି ଗୁଡ଼ି ମିଶି ହେବ 6ଟି ଗୁଡ଼ି। ତେଣୁ ଏଠାରେ ଆମେ 6 ଲେଖିବା। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। 5ଟି ଗଛ ଓ 2ଟି ଗଛ ମିଶି 7ଟି ଗଛ। ସେହିପରି ଲେଖିବା 2ଟି ତାରା ଓ 1ଟି ତାରା ମିଶି 3ଟି ତାରା। 4ଟି ମାଛ ଓ 3ଟି ମାଛ ମିଶି 7ଟି ମାଛ। 6ଟି ବାଇଗଣ ଓ 2ଟି ବାଇଗଣ ମିଶି 8ଟି ବାଇଗଣ। 2ଟି ଫୁଲ ଓ 2ଟି ଫୁଲ ମିଶି 4ଟି ଫୁଲ। ଗାର ଟାଣି ଯୋଡ଼ିବା। 2 ଓ 1 ମିଶି ହେଉଛି 3। ସେହିପରି 3 ଓ 2 ମିଶି ହେବ 5। ତେଣୁ 5 ସହିତ ଗାର ଟାଣି ଯୋଡ଼ିବା। ସେହିପରି 5 ଓ 1 ମିଶି ହେବ 6। 6 ସହିତ ଗାର ଟାଣି ଯୋଡ଼ିବା। 2 ଓ 2 ମିଶି ହେବ 4। ତେଣୁ ୟାକୁ 4 ସହିତ ଗାର ଟାଣି ଯୋଡ଼ିବା।